हेलो फ्रेंड्स, नमस्कार। जय जगन्नाथ। चारिटा बेले धोई धाई होई सजबाज हेली। पहुँची जाइथिला मो झियो अलता लगेइबो बोली। ओषा पुनेई हेले अलता लगेइबाकु मु भूले नाही। मो गेल्हीकु लगेई सारी मु निजे अलता पिंधिथिली आनी। सासु बोहू दुहें मिसी करिथिलु पंथेई। घरकु आसी पूजा ପାଇଁ ସବୁ ଜିନିଷ ରଖିଥିଲି ସଜେଇ। ତାପରେ ଯାଇଥିଲୁ ଆମେ ପୂଜା କରିବାକୁ। ହଳଦୀ ଲଗେଇ ଗାଧୋଇ ଦେଇଥିଲୁ ଠାକୁରଙ୍କୁ। ବହି ପଢ଼ିଲି ମୁଁ ଠାକୁରଙ୍କ ପାଖରେ ବସି। ଝୁଣା ଧୂପ ଦୀପ ଦେଇ ପୂଜା କରିଥିଲୁ ଏମିତି। ବଜ୍ରମୂଳିକୁ ଧରି 7 ଥର ଠାକୁରଙ୍କ ଚାରିପାଖରେ ବୁଲେଇ ସମସ୍ତଙ୍କ ମୁଣ୍ଡରେ ଦେଇଥିଲି ବାଡ଼େଇ। ପୂଜା ସାରି ଘରକୁ ଆସିଲି। ଚକୁଳି ପିଠା ସହ ଡାଲମା କରି ସମସ୍ତଙ୍କୁ ଖାଇବାକୁ ଦେଲି। ଏହି ଓଷା ମୁଁ ଆଜି ପ୍ରଥମ ଥର କଲି। ଆପଣମାନେ ଜଲ୍ଦି ଜଲ୍ଦି ଦିଅନ୍ତୁ ସବସ୍କ୍ରାଇବ୍ଟେ କରି। ରହୁଛି। ଜୟ ଜଗନ୍ନାଥ।